ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋ ନାଁ ହେଉଛି ମହେନ୍ଦ୍ର ସାହୁ। ମୁଁ ଜଣେ ଅଟୋ ଡ୍ରାଇଭର। ଦୀର୍ଘ 12 ବର୍ଷ ହେବ ମୁଁ ଅଟୋ ଚଲାଉଛି। ତେଣୁ ମୁଁ ମୟୂରଭଞ୍ଜରେ ସବୁ ଗଳିକନ୍ଦି ଜାଣିଛି। ମୟୂରଭଞ୍ଜର ମୁଁ ପରିଚିତ ଲୋକ କହିଲେ ଚଳିବ। ଗ୍ରାହକମାନେ ମୟୂରଭଞ୍ଜରେ ଯେଉଁ ଜାଗାକୁ ଯିବା ପାଇଁ କୁହନ୍ତି, ମୁଁ ଆରାମସେ ସେଇ ଜାଗାକୁ ନେଇଯାଏ। କିନ୍ତୁ ମୁଁ ଗୋଟିଏ ଜାଗାକୁ କେବେ ହେଲେ ଯାଏନି, କାରଣ ସେ ଜାଗା ହେଉଛି ଭୂତ ରହୁଥିବା ଗୋଟିଏ କବ୍ରସ୍ଥାନ, ଯାହା ମୁଁ ନିଜ ଆଖିରେ ଦେଖିଛି। ନିଜ ଆଖିରେ ଦେଖିଥିବା ସେ ଭୂତ ଜାଗାକୁ କ'ଣ କେବେ କେହି ଯାଇପାରିବ? ସେ ଜାଗାଟି ହେଉଛି ଉଦଳା ବସଷ୍ଟାଣ୍ଡରୁ ପ୍ରାୟ 10 କିଲୋମିଟର ଦୂର ଏକ ନିଛାଟିଆ ସ୍ଥାନ। ଗ୍ରାହକ ଯେତେ ବାଧ୍ୟ କଲେ ବି ମୁଁ ସେଇ ଜାଗା ଦେଇ ରାତିରେ ଜମା ଅଟୋ ନିଏନି। ସେଦିନ ଦେଖିଥିବା ସେ ଭୟାନକ ଦୃଶ୍ୟ ଆଜି ବି ମନେ ପଡ଼ିଲେ ମୋ ଦେହ ଶୀତେଇ ଉଠେ। ଭୂତକୁ ବିଶ୍ୱାସ କରୁନଥିବା ମୋ ଭଳି ଜଣେ ନିର୍ଭୀକ ଲୋକ ସେଦିନ ଏତେ ଡରିଯିବ, ତାହା କେହି ବି ବିଶ୍ୱାସ କରିପାରୁନଥିଲେ। ସେଦିନର ସେଇ ଭୟାନକ ଘଟଣା ଆଜି ମଧ୍ୟ ମୋ ମନରେ ଭୟ ସୃଷ୍ଟି କରେ। ପ୍ରାୟ 5 ବର୍ଷ ତଳେ ମୁଁ ଉଦଳାରୁ ଗୋଟେ ପ୍ୟାସେଞ୍ଜର ନେଇ ସେଇ ରାସ୍ତା ଦେଇ ଯାଉଥାଏ। ପ୍ୟାସେଞ୍ଜରକୁ ନିଜ ଜାଗାରେ ଛାଡ଼ି ମୁଁ ଘରକୁ ଫେରୁଥାଏ। ସେତେବେଳକୁ ରାତି ପ୍ରାୟ 12ଟା ହେବ। ସେଦିନ ଟିକେ ଅଧିକ ଡେରି ହେଇଯାଇଥିଲା, କାରଣ ଭଡ଼ା ଦିନବେଳେ ବେଶୀ ହେଇନଥିଲା। ତେଣୁ ମୁଁ ମାଲିକକୁ ଡରି ଅଧିକ ରାତି ପର୍ଯ୍ୟନ୍ତ ଭଡ଼ା ନେଉଥିଲି, କାରଣ ପ୍ରତିଦିନ ମୋତେ ମାଲିକକୁ 500 ଟଙ୍କା ଲେଖାଏଁ ଭଡ଼ା ଦେବାକୁ ପଡ଼ୁଥିଲା। 500ରୁ କମ୍ ହେଲେ ଚାକିରିରେ ବାହାର କରିଦେବାର ନାଲି ଆଖି ସହିତ ଧମକ ସହିବାକୁ ପଡ଼ୁଥିଲା। ସେଥିପାଇଁ ଡେରି ହଉ ପଛେ ମୁଁ ସେଦିନ ଅଧିକ ରାତି ଯାଏଁ ଭଡ଼ା ନେଉଥିଲି। ସେ ରାତିରେ ଘରକୁ ଫେରିଲା ସମୟରେ ରାସ୍ତା ପୁରା ଶୂନଶାନ ଥିଲା। ଥଣ୍ଡା ଥଣ୍ଡା ପବନରେ ଆଖି ମଧ୍ୟ ଲାଗି ଆସୁଥିଲା। ତେଣୁ ମୋତେ ନିଦ ନ ଲାଗିବା ପାଇଁ ପୁରୁଣା କାଳିଆ ହିନ୍ଦୀ ଗୀତ ବଜେଇ ଆଗକୁ ଚାଲିଥାଏ। ପ୍ରାୟ 1 କିଲୋମିଟର ଶୂନଶାନ ରାସ୍ତା ଯିବା ପରେ ହଠାତ୍ ଗୋଟେ ସ୍ତ୍ରୀ ଲୋକ ଦେଖାହେଲା, ଆଉ ସାଙ୍ଗେ ସାଙ୍ଗେ ସିଏ ମୋ ଗାଡ଼ି ଆଗକୁ ଆସିଯାଇଥିଲା। ମୁଁ ଅଟୋଟିକୁ ଠିଆ କଲି, ଆଉ ସେଇ ସ୍ତ୍ରୀ ଲୋକଟି କିଛି ନ କହି ଆଗକୁ ହାତ ଦେଖେଇ ମୋ ଅଟୋରେ ଆସି ବସିଯାଇଥିଲା। ମୁଁ ପଚାରିଲି, ମ୍ୟାଡ଼ାମ୍, ଆପଣ କେଉଁ ଜାଗାକୁ ଯିବେ? ପଚାରିବାରୁ ସିଏ ଏକ ଗମ୍ଭୀର କଣ୍ଠରେ ଆଗ ଛକରୁ ବାମ ପଟକୁ ଯିବି ବୋଲି ମୋତେ ଉତ୍ତର ଦେଇଥିଲା। ମୁଁ ଅଟୋକୁ ଆଗକୁ ନେଲି। ମୋତେ ଟିକେ ସେ ସ୍ତ୍ରୀ ଲୋକଟି ଅଜବ ଲାଗୁଥିଲା, କିନ୍ତୁ ମୁଁ ସେତେ ଆଉ ଗୁରୁତ୍ୱ ନ ଦେଇ ଆଗକୁ ଚାଲିଲି। ମୁଁ ଭାବିଲି ବୋଧେ କୌଣସି ଅର୍ଜେଣ୍ଟ କାମରେ ରାତିରେ ଯିବାକୁ ପଡ଼ୁଛି। ତଥାପି ମୋ ମନ ବୁଝିନଥିଲା। ମୁଁ ମିରରରେ ତାକୁ ବାରମ୍ବାର ଦେଖୁଥିଲି। ପଥର ମୂର୍ତ୍ତି ପରି ସେ ପଛ ସିଟ୍ରେ ବସିଥିଲା। ହଲଚଲ ଜମା ହେଉନଥିଲା କି ଆଖିପତା ବି ଜମା ପକାଉନଥିଲା। ଆଉ କିଛି ସମୟ ପରେ ଆଗ ଛକ ଆସିଥିଲା, ଆଉ ମୁଁ ବାମ ପଟରୁ ଅଟୋଟିକୁ କାଟିଥିଲି। ସେ ରାସ୍ତା ଆହୁରି ଶୂନଶାନ ଥିଲା। ଚାରିଆଡ଼େ କିଟକିଟି ଅନ୍ଧାର ଥିଲା। ମୁଁ ଟିକେ ସନ୍ଦେହ ଭାବେ ତାକୁ ପଚାରିଥିଲି, ମ୍ୟାଡ଼ାମ୍, କାହିଁ ଏଠି ତ କିଛି ଘର ଦେଖାଯାଉନି, ଆପଣଙ୍କ ଘରଟା କେଉଁଠି? ସେ ମୋତେ ଧୀର କଣ୍ଠରେ କହିଲା, ଆଗରେ। ମୁଁ ବାଧ୍ୟ ହେଇ ଅଟୋ ଆଗକୁ ନେଲି। କିଛି ବାଟ ଆଗକୁ ଯିବା ପରେ ପୁରା ଅନ୍ଧକାର ଆଉ ସୁନସାନ ଜାଗାରେ ଅଟୋ ରଖିବାକୁ କହିଲା। ମୁଁ ଅଟୋ ରଖିବା ପରେ ସେ ଓହ୍ଲାଇ ଆଗକୁ ଚାଲିଲା। ମୁଁ ପଛରୁ ଡାକି କହିଲି, ମ୍ୟାଡ଼ାମ୍, ଅଟୋ ଭଡ଼ାଟା ଦେଲେନି ଯେ? ସେ ମୋ କଥା ଶୁଣି ସାଙ୍ଗେ ସାଙ୍ଗେ ପଛକୁ ବୁଲି କହିଲା, କେତେ ଟଙ୍କା? କିନ୍ତୁ ସେତେବେଳେ ତା ଚେହେରା ଦେଖିବା ପରେ ମୋ ରକ୍ତ ପାଣି ହେଇଯାଇଥିଲା। କି ଭୟଙ୍କର ଥିଲା ତା ଚେହେରା! ଧଳା ଧଳା ଆଖିକୁ ଭୟାନକ ଚେହେରା। ଅଟୋ ଲାଇଟ୍ରେ ମୁଁ ତା ଭୟାନକ ଚେହେରା ସ୍ପଷ୍ଟ ଭାବେ ଦେଖିପାରିଥିଲି। ସେ ଓହ୍ଲେଇଥିବା ଜାଗାଟି ଗୋଟେ କବରସ୍ଥାନ ଥିଲା, ଯାହା ମୁଁ ଅଟୋ ଲାଇଟ୍ରେ ଦେଖିପାରିଥିଲି। ମୁଁ ସାଙ୍ଗେ ସାଙ୍ଗେ ଜାଣିଗଲି ଇଏ କୌଣସି ମଣିଷ ନୁହେଁ, ବରଂ ଇଏ ଗୋଟେ ପ୍ରେତ ଆତ୍ମା ଥିଲା। ଭୟରେ ମୁଁ କେମିତି ଅଟୋ ଷ୍ଟାର୍ଟ କରି ସେଠାରୁ ଆସିଲି ମୁଁ ମଧ୍ୟ ଜାଣିପାରିନଥିଲି। ଜୀବନ ବିକଳରେ ସେଠାରୁ ମେନ୍ ରୋଡ଼କୁ ଆସିବା ପରେ ଟିକିଏ ନିଶ୍ୱାସ ନେଲି। ସେବେଠାରୁ ମୁଁ କେବେ ହେଲେ ସେଇ ଜାଗା ଦେଇ ଭଡ଼ାରେ ଯାଏ ନାହିଁ। ଗୋଟେ ପ୍ରେତ ଆତ୍ମାକୁ ମୁଁ ଏତେ ସମୟ ଅଟୋରେ ବସାଇ ଅଟୋ ଚଲାଉଥିଲି, ଭାବିଲେ ଏବେ ମଧ୍ୟ ମୋତେ ଭୟ ଲାଗେ। ଏ ଘଟଣାକୁ 6 ବର୍ଷ ହେଇଗଲାଣି, ହେଲେ ଏବେ ବି ସେଇ ଘଟଣାକୁ ମୁଁ ଭୁଲି ପାରିନାହିଁ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ପୁଣି ଦେଖାହବ ଆଉ ଗୋଟେ ଏମିତି ନୂଆ କାହାଣୀରେ। Thank you. Jay Jagannath.